ଗୀତ ଶୁଣିବା ଶୁଣନ୍ତୁ ତାପରେ କହିବେ ମୁଁ ଗାଇବି ଯେ କିନ୍ତୁ ସବୁ ଝିଅ ପିଲା ଚେୟାର ଛାଡ଼ିକି ଛିଡ଼ା ହେଲେ ଗାଇବେ ସ୍ପେସିଆଲି ସବୁ ଝିଅ ପିଲାଙ୍କ ପାଇଁ ମାନେ ପୁଅ ପିଲାଙ୍କ ପାଇଁ ଝିଅ ପିଲା ଥ୍ରୁରୁ ସମସ୍ତେ ଚେୟାର ଛାଡ଼ିକି ଛିଡ଼ା ହେଇଯିବେ ଯଦି ତାଙ୍କୁ ଛିଡ଼ା ହେବ କୌଣସି ଭାଇ ଭଳି ସବୁ ସବୁ ଝିଅ ପିଲା ବଞ୍ଚିବୁ କେମିତି ଏଇ ଛୋଟ ପିଲା ତ ଠକ ଖାଇଛି ଦେଖ।